କରୋନା ଛଡ଼ାଇନେଲା ବେଉସା। ନିଜେ ପରିଶ୍ରମ କରି ସ୍ୱାବଲମ୍ବୀ ହୋଇଥିଲେ ମହିଳା, ହେଲେ ସବୁକିଛି ବଦଳେଲା ମହାମାରୀ। ଗଞ୍ଜାମ ବେଳଗୁଣ୍ଠା ବ୍ଲକ କଇଁଠପଲ୍ଲୀ ରାଧାମାଧବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଦୁଃଖ କହିଲେ ନ ସରେ। ଦଳ ରୋଜଗାରକ୍ଷମ ହେବା ଆଶାରେ ଲୋନ୍ ଆଣି ସେଉ ଦାନ୍ତିକିଲି ପାମ୍ପଡ଼ ନିମ୍କି ଆଦି ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ଏଥିରୁ ଯାହା ରୋଜଗାର ହୁଏ ସେଥିରେ ଚଳୁଥିଲା ପରିବାର, କିନ୍ତୁ ସଂକ୍ରମଣ ଭୟ ଏବେ ବ୍ୟବସାୟ ଠପ୍ କରିଛି। ସାମଗ୍ରୀ ପ୍ରସ୍ତୁତ ହେଉଥିଲେ ମଧ୍ୟ ସଠିକ୍ ବଜାର ମିଳୁନଥିବାରୁ ଏଗୁଡ଼ିକ ବିକ୍ରିବଟା ହୋଇପାରୁନାହିଁ, ଯାହାଫଳରେ ଏବେ ଦୁର୍ଦ୍ଦଶା ବଢ଼ିଯାଇଛି। ଓସ୍କାର ମାଇକର ସବୁ ଫାଇନାନ୍ସ କମ୍ପାନୀ ବାନ୍ଧିଲୁ, ସେ ପଇସା ଗୁଡ଼ାରେ କିଏ ଝିଅ ବାହାଘର କରିବା ପାଇଁ, କିଏ କାହା ଘରଦ୍ୱାର କରିବା ପାଇଁ, କିଏ କ'ଣ ସବୁ କରିବା ପାଇଁ ବାନ୍ଧିଥିଲେ ଟଙ୍କା ଗୁଡ଼ାକ, ତ ସେ ଟଙ୍କା ଗୁଡ଼ାକ ତ ବୁଡ଼ିଗଲା। ସେ ଟଙ୍କା ସରକାର ଆମକୁ ରିଟର୍ନ କଲାନି, ନ କଲା ପରେ ଆମେ ଘରେ ବସିକି କ'ଣ କରିବୁ? ଆମେ ଆଣିଲୁ, ଋଣ ଆଣିଲୁ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ, ସୂର୍ଯ୍ୟ ଉଦୟ, ସମସ୍ତା ଗ୍ରୁପ, ଏମିତି ସବୁ L&T କମ୍ପାନୀ ତରଫରୁ ଆମେ ଲୋନ୍ ଆଣିଲୁ। ଯେଉଁ ମୁର୍କୁ ଦାନ୍ତିକିଲି ତା'ପରେ ନିମିକି ନଳାଖଜା ଏସବୁ ଜିନିଷ ଆମେ ଛାଣାଛୁଣି କରିକିରି ମାଆ ମାନେ ସବୁ ଇଏ କଲୁ, କିନ୍ତୁ ସାମାନ ଯୋଗେଇକିରି ସାମାନ ରଖିଛି, ଷ୍ଟକ୍ ହେଉଛି, କିନ୍ତୁ ସାମାନ ବାହାରକୁ ଯାଉନି। ତ ତଥାପି ଆମେ ଦେଖେଇଲୁ କମ୍ପାନୀବାଲାକୁ ଯେ ଦେଖ ଆମର ଋଣ ସାମାନ ବାହାରକୁ ଗଲେ ତୁମର ଋଣ ସୁଯୋଗ ବୋଲି ମଧ୍ୟ ବାଧ୍ୟ ହେଉଛୁ। ତାଙ୍କୁ କହୁଛନ୍ତି ତୁମର ବାହାରକୁ ଯାଉ କିମ୍ବା ନ ଯାଉ, ଆମେ ଜାଣୁ ଆମକୁ ସରକାର କହିଛି ତୁମକୁ ବାଧ୍ୟ କରି ଟଙ୍କା ନେବା ପାଇଁ। ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଆମତିକି ଯେଉଁ ଦେଇ ଆମର ତ ଚିଟ୍ଫଣ୍ଡ ପଇସା ଯେଉଁ ବାନ୍ଧିଥିଲୁ ସେଟାକୁ ତ କାଟିଦେଲେ, ଆମକୁ ଦେଲେନି, ତ ଆଉ ଥରେ ଗ୍ରୁପ୍ ପଇସା ଆଣିଥିଲୁ ସେଥିରେ ଆମକୁ କିଛିଟା ଛାଡ଼ କର। ତାଙ୍କେ କ'ଣ କହୁଛନ୍ତି ଋଣ ଉପରେ ଋଣ ପକାଇ ପକାଇ ନେଉଛନ୍ତି ଆମକୁ। କରୋନା ପାଇଁ କାମ ନ ପାଇ ପୁରୁଷମାନେ ଘରେ ବସିଥିବା ବେଳେ ମହିଳାଙ୍କ ଏଭଳି ଅବସ୍ଥା ପରିବାରର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସବୁଠି ଏବେ ବଳିଯାଇଛି ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ। ବ୍ୟବସାୟ ଏକ ପ୍ରକାର ବନ୍ଦ ରହିଥିବା ବେଳେ ଋଣ ପରିଶୋଧ କରିବାର ଚିନ୍ତା ଏବେ ମହିଳାଙ୍କ ଦୁଃଖକୁ ବଢ଼ାଇଛି। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଏହି ସାମଗ୍ରୀଗୁଡ଼ିକୁ ବିକ୍ରି ପାଇଁ ବ୍ୟବସ୍ଥା କରାଗଲେ ଅନେକ ମହିଳା ଦଳ ଉପକୃତ ହେବା ସହ ଆଗକୁ ବଢ଼ିଥାନ୍ତେ, କିନ୍ତୁ ମହାମାରୀ ବେଡ଼ି ବାନ୍ଧିଦେଇଛି। ମାଇକ୍ରୋ ଫାଇନାନ୍ସରେ ମୁଁ ବାନ୍ଧିଥିଲି ₹20,000 ବାନ୍ଧିଥିଲି ପଇସା, ସେ ପଇସା ବି ଆଜି ସୁଦ୍ଧା ପର୍ଯ୍ୟନ୍ତ ମିଳିଲାନି। ଆମେ ତ ଗରିବ ଲୋକ, ଦିନେ ଖଟିଲେ ଦିନେ ଖାଉବୁ, ହେଲେ ଆମେ ଚଳୁବୁ କେମିତି, ରହୁବୁ କେମିତି, ଆମ ପିଲାମାନେ ମଣିଷ ହେବେ କେମିତି, ଆମେ ବଞ୍ଚୁବୁ କେମିତି, ଆମେ ରହୁବୁ କେମିତି? ଯୋଜନା କରିବା ଲୋକ ସରକାର କରିବା ଲୋକ କରିଛି, କିନ୍ତୁ କରିଛି ଯେତିକି ଲୋକ କରିଛି, କିନ୍ତୁ ଧନୀ ଲୋକ ପାଇଁ କରିଛି, କିନ୍ତୁ ଗରିବ ଲୋକମାନଙ୍କ ପାଇଁ କେବେ କିଛି କରିନି। କରିଥାନ୍ତେ ବେଲେ ଆମେ ଆପଣଙ୍କ ପାଖରେ ଆମେ ଏତେ ଅନୁରୋଧ କରିନଥାନ୍ତୁ। ରୋଜଗାର ସାଇଲେଣ୍ଟ ଯେଉଁ ବୁଡ଼ିଗଲା କମ୍ପାନୀ ମାନେ ବି ମାଆ ମାନେ ପଇସା ମାନେ ବାନ୍ଧିଥିଲେ ଆଙ୍କ ପାଇଲେନି, ସରକାର ବି କିଛି ସହଯୋଗ କଲେନି କି ସେ ପଇସା ବି ଫେରାଇଲାନି। ତଥାପି ଏବେ ଯେଉଁ ଦାନ୍ତିକିଲି ବେପାରଟି ମାଆମାନେ କରୁଛନ୍ତି, ତାଙ୍କର ମାନେ ଗୋଟେ ମେସିନ୍ଟେ ବି ସାହାଯ୍ୟ ହୋଇପାରୁନି, ପ୍ଲସ୍ ବେପାର ଏବେ ଟିକେ ଡାଉନ୍ ପଡ଼ୁଛି ଲକ୍ଡାଉନ୍ରେ। ତାଙ୍କେ ଯେଉଁ ଲୋନ୍ ଆଣିଛନ୍ତି, ଲୋନ୍ର ପଇସା ବି ମାନେ ସୁଝିବା ପାଇଁ ବହୁତ କଷ୍ଟକର ହେଉଛି। ଆମେ ଯେଉଁ ବେପାରୀ ଦାନ୍ତିକିଲି ଟିକେ ନେଉଛୁ ଆଣୁଛୁ, ହେଲେ ଯେଉଁ ବର୍ତ୍ତମାନ ବଜାର ମାର୍କେଟରେ ତ ବି ସେଲ୍ ସାଲ୍ ନାହିଁ, ଲୋକମାନଙ୍କ ପାଇଁ ଦୋକାନ ବନ୍ଦ ରହୁଛି, ତାଙ୍କ ପାଇଁ କିଛିଟା ସାହାଯ୍ୟ ହୁଅନ୍ତା, ସରକାର ତରଫରୁ ଏତେ ନିବେଦନ କରିବାକୁ ଚାହୁଁଛୁ। ଏହି ପରିପ୍ରେକ୍ଷୀରେ ମହିଳା ସ୍ୱୟଂସେବକ ଗୋଷ୍ଠୀକୁ ସରକାରୀ ସହାୟତା ଯୋଗାଇବା ସହ ସେମାନଙ୍କ ସାମଗ୍ରୀ ବିକ୍ରି କରିବାକୁ ମାଧ୍ୟମ କରାଇବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।